ନମସ୍କାର ମୁଁ ଅଭିମନ୍ୟୁ ମଲ୍ଲିକ ତ୍ରିସ୍ତରୀୟ ପଞ୍ଚାୟତ ଆଗାମୀ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଯେଉଁଭଳି ଭାବରେ ପ୍ରକ୍ରିୟା ଆଜି ଜାରି ରହିଛି ଏବଂ ଆଜି ନିଆଳିରେ ଶାସନ କରୁଥିବା ଶାସକ ଦଳ ଏବଂ ଯାହାର ନେତୃତ୍ୱ ମାନ୍ୟବର ବିଧାୟକ ଦ୍ୱାରା କରାଯାଇଛି ଏବଂ ତାଙ୍କର ଆତ୍ମଗର୍ବ ଚୋରି କରିବି ଛାତି ଫୁଲେଇ ଚିତ୍କାର କରିବା ଛଡ଼ା ଆଉ କିଛି ନୁହେଁ। ଦୀର୍ଘ 15 ବର୍ଷ ଧରିକିରି ପଞ୍ଚାୟତ ସ୍ତରରେ ଯେଉଁଭଳି ଭାବରେ ଅନ୍ୟାୟ ଅତିଚି ଚାଲିଛି ଏବଂ ଯୋଜନାକୁ ଯେଉଁଭଳି ବାଟବଣା କରାଯାଉଛି ଏବଂ ନିର୍ଦ୍ଦିଷ୍ଟ ଲୋକ ବଞ୍ଚିକିରି ଆଜି ଶହ ଶହ ଆମର ଯୁବକ ଭାଇ ବୁଢ଼ୀ ମା ବୃଦ୍ଧ ଏବଂ ଅନେକ ଲୋକ ଯେଉଁ ଗରିବ ଲୋକ ଆଜି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆଜି ବିଭିନ୍ନ ପ୍ରକାର ମୁଁ ବାରମ୍ବାର କହି ଆସୁଛି ମାନେ ଯେଉଁ ଦୁର୍ନୀତିରେ ବୁଡ଼ି ଯାଇଛି ତାପରେ ବି ଆପଣମାନେ କେବେ ହେଲେ ବି ଏମାନଙ୍କର ଯେଉଁଭଳି ଭାବରେ ସମାବେଶ ଏବଂ ବାହାରୁ ଡାକିକିରି ନେତୃତ୍ୱ ମଣ୍ଡଳୀକି ଡାକିକିରି ଆପଣ ଉପରେ ପ୍ରଭାବ ପକାଇବା ଏବଂ ମୁଁ ଜିତୁଛି ଆଉ ଥରେ ଜିତିବି ଯେଉଁ ଆତ୍ମଗର୍ବକୁ ଆପଣଙ୍କ ହାତରେ ଏବେ ସମୟ ଆସିଛି। ଆପଣ ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ ଯେ ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ଆପଣ ସଂକଳ୍ପ ନିଅନ୍ତୁ କାରଣ ଆପଣଙ୍କ ଅଧିକାର ଆପଣଙ୍କ ସମୟ ଯଦି ଆପଣ ହାତଛଡ଼ା କରିବେ ଆଉ ଏକ ଦୁର୍ଦିନ ଆପଣ ନିଶ୍ଚିନ୍ତ ଭାବରେ।